ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆଜି ପୁରୀ ଗସ୍ତରେ ଆସି ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଆଜି ସନ୍ଧ୍ୟାରେ ପୁରୀ ଗସ୍ତରେ ଆସି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଶ୍ରୀମନ୍ଦିର ପରିକ୍ରମାର ଚାରିପାଖ ବୁଲି ସମସ୍ତ ପ୍ରସ୍ତୁତି ଅନୁଧ୍ୟାନ କରିଥିଲେ। ତେବେ ସବୁ କାର୍ଯ୍ୟ ଠିକ୍ ସମୟରେ ଶେଷ ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମନ୍ଦିର ଚାରିପାଖେ ଲାଗିଥିବା ଆକର୍ଷଣୀୟ ଲାଇଟ୍ ବ୍ୟବସ୍ଥା କିଭଳି ବଜାୟ ରହିପାରିବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ ହୋଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଜମିଦାନ କରିଥିବା ପରିବାରକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ସଚିବ। ତେବେ ଶ୍ରୀମନ୍ଦିର ଚାରିପାଖକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ସେ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିରକୁ ଆସିବା ପାଇଁ ଏବେ ଦୁଇଟି ରାସ୍ତା ହୋଇଥିବା ସେ କହିଛନ୍ତି। ବଡ଼ଦାଣ୍ଡ ସହିତ ଭକ୍ତମାନେ ନବନିର୍ମିତ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖି ଶ୍ରୀମାର୍ଗ ଦେଇ ସିଧାସଳଖ ଶ୍ରୀମନ୍ଦିରକୁ ଆସିପାରିବେ। ଭକ୍ତମାନେ ଖୁବ୍ କମ୍ ସମୟରେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଭକ୍ତଙ୍କ ଯାତାୟତ ପାଇଁ ସମଙ୍ଗ ପାର୍କିଂରୁ ଜଗନ୍ନାଥ ପଲ୍ଲଭରୁ ସେହି ମାର୍ଗ ଦେଇ ଶ୍ରୀମନ୍ଦିର ଯାଏଁ ବ୍ୟାଟେରୀ ଚାଳିତ ବସ୍ ଏବଂ ହାଲୁକା ଯାନ ମଧ୍ୟ ଚଳାଚଳ କରିବ। ଭକ୍ତମାନେ ନିଜ ଗାଡ଼ିକୁ ପାର୍କିଂରେ ରଖି ଏହି ବ୍ୟାଟେରୀ ଚାଳିତ ଗାଡ଼ିରେ ଯାତାୟତ କରିପାରିବେ। ସବୁ କାର୍ଯ୍ୟ ଶେଷ ହୋଇଥିବା ବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଏବେ ସମସ୍ତଙ୍କ ଅପେକ୍ଷା ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଦେଖନ୍ତୁ, ଆମେ ଯେମିତି କହିଥିଲୁ ଯେ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ତା'ର ପୂର୍ବରୁ ଆମେ ସବୁ କାମ ସାରିଦେବୁ। ଆଜି ଯାହା ପରିକ୍ରମା ମୁଁ ବର୍ତ୍ତମାନ ବୁଲିକି ଦେଖିଲା ପରେ ଲାଗିଲା ଅଲମୋଷ୍ଟ ସବୁ ସରିଯାଇଛି। କାମ୍ହା ଏମିତି ଟିକେ ଟିକେ ସଫାସଫି ଯାହା କାମ ଅଛି ସିଏ ବି ଚାଲିଛି ହୋଇଯିବ ଏବଂ ଏମିତିକି ଶେଷ ମୁହୂର୍ତ୍ତରେ ଆମେ କିଛି ନିଷ୍ପତ୍ତି ନେଇଥିଲୁ ବ୍ୟୁଟିଫିକେସନ୍ ପାଇଁ, ଯେଉଁଟା 3 ଦିନ ଆଗରୁ 4 ଦିନ ଆଗରୁ ନିଆ ହୋଇଥିଲା ତାକୁ ମଧ୍ୟ ଆଜି କରିଦେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବର୍ତ୍ତମାନ ଲାଇଟିଂ ମଧ୍ୟ ଆମେ ସେଦିନ ଦେଖିଥିବେ ହ୍ୱାଇଟ୍ ଲାଇଟ୍ ଲାଗିଥିଲା ଆମର ଯେଉଁ ଷ୍ଟାଣ୍ଡ ପୋଷ୍ଟରେ, ତାକୁ ୟେଲୋ ଲାଇଟ୍କୁ ମୁଁ ସଜେଷ୍ଟ କରିଥିଲି କନଭର୍ଟ କରିଦେବା ପାଇଁ, ସବୁ ୟେଲୋ ଲାଇଟ୍କି କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ୱାର୍ମ ହ୍ୱାଇଟ୍ ଲାଇଟ୍ରେ ବର୍ତ୍ତମାନ ଏହାର ସୌନ୍ଦର୍ଯ୍ୟଟା ଆହୁରି ଭଲ ବାହାରିକି ଆସୁଛି। ଆଉ ଶ୍ରୀ ମାର୍କ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି ବୋଲି ମୋତେ କହିଛନ୍ତି, ମୁଁ ବର୍ତ୍ତମାନ ଯାଇକି ସେଇଟା ବି ଦେଖିବି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ, ଲୋକାର୍ପଣ ମୁହୂର୍ତ୍ତକୁ। ଆଉ ବର୍ତ୍ତମାନ ତ ଯଜ୍ଞ ଗତକାଲି ଠାରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଅଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଛତିଶା ନିଯୋଗ, ସବୁ ସେବାୟତ ବନ୍ଧୁମାନେ ଏବଂ ବିଶେଷ କରି ପୁରୀ ସହରର ସମସ୍ତ ଲୋକ, ଆଉ ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ତାଙ୍କର ଜମି ଦେଇଛନ୍ତି, ଦାନ କରିଛନ୍ତି, ସମ୍ପତ୍ତି ଭାଙ୍ଗିଲା ପରେ ବି ସେମାନେ ଖୁସିରେ ସମ୍ପତ୍ତିକୁ ଇଏ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଯେଉଁ କାମ 7 ଦିନ ତଳୁ ଆମକୁ ଲାଗୁଥିଲା କାଳେ ସରିବନି ବୋଲି, ସିଏ ମଧ୍ୟ ସରିଗଲା। ତେଣୁ କାରଣ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଏଇ ପ୍ରକଳ୍ପଟି ହେଉ ବୋଲି, ଭଲରେ ହେଉ ବୋଲି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କହିଲେ ସାଧାରଣ ଲୋକଙ୍କର ଫୋକସ୍ ଏଇ 75 ମିଟର ରେଡିୟସ୍, କିନ୍ତୁ ରାଜ୍ୟ ପ୍ରଶାସନ ଆଉ 3ଟି ପ୍ରକଳ୍ପକୁ ଯଥାମାତ୍ରାରେ ଗୁରୁତ୍ୱ ଦେଉଛି, ଯେମିତି ଆପଣ କହୁଥିଲେ ଶ୍ରୀ ସେତୁ ଇଏ ବି କେତେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ନାଇଁ ଦେଖନ୍ତୁ, ଆମେ ବର୍ତ୍ତମାନ ଆମକୁ ଶ୍ରୀମନ୍ଦିର ଆସିବା ପାଇଁ ଆମକୁ 2ଟା ରାସ୍ତା ମିଳିଗଲା। ଗୋଟେ ହେଉଛି ବଡ଼ଦାଣ୍ଡ ତ ଥିଲା ଆଗରୁ, ଏବେ ଆମେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପକୁ ଆସିବା, ସେଇଠି କାର୍ ପାର୍କିଂ କରିବା, ସେଇଠୁ ଶ୍ରୀ ମାର୍ଗ ଦେଇ ମଧ୍ୟ ମନ୍ଦିରକୁ ଆସିପାରିବା, ବହୁତ କମ୍ ବାଟ, ଲୋକ ଚାଲିକି ଆସିପାରିବେ, ବ୍ୟାଟେରୀ କାର୍ରେ ଆସିପାରିବେ। ଏବଂ ଶ୍ରୀମନ୍ଦିରରେ ଯେମିତି ଆମର ଯେଉଁଠି ଅଛି ପାର୍କିଂ ଅଛି, ମେଡ଼ିକାଲ୍ ପାଖ ପାର୍କିଂ, ସେଠୁ ମଧ୍ୟ ଗାଡ଼ି ରଖି ଲୋକ ବ୍ୟାଟେରୀ କାର୍ରେ ଆସିପାରିବେ, ବ୍ୟାଟେରୀ ଟ୍ୟାକ୍ସି ଗାଡ଼ିରେ ଆସିପାରିବେ। ଏବଂ ଆମ ସମଙ୍ଗରେ ଯେଉଁ ପାର୍କିଂ କରାହେଇଛି, ସେଠି ଯେତେ ଲୋକ ଆସିଲେ ବି ଆମକୁ କିଛି ଅସୁବିଧା ନାହିଁ, ସବୁ ଗାଡ଼ିକୁ ଆମେ ସୁରକ୍ଷିତ ପାର୍କିଂ କରିପାରିବା। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଆସିବାର ଆବଶ୍ୟକତା ନାହିଁ, ଯିଏ ଯେଉଁଠି ଓହ୍ଲେଇବେ ଏଇ 3ଟା ସ୍ପଟ୍ରୁ ସେଇଠୁ ଶ୍ରୀମନ୍ଦିର ପରିଚାଳନା ପରିଷଦ ପକ୍ଷରୁ ଯେଉଁ ଗାଡ଼ି ବସ୍ ଦିଆଯିବ ଏବଂ ବ୍ୟାଟେରୀ ଚାଳିତ ଯାନ ମଧ୍ୟ ଦିଆଯିବ, ସେଥିରେ ସେମାନେ
परिक्रमा को आसीपारे ये दर्शन करने सहित परिक्रमा बुलिकी पुणी जो जगह आसते से जगह से ही बस बैटेरी जान में जापर तेनाली गोटे बहुत भल जिन श्री सेतु जो है तार जो प्रकार ढंगर आप रही तथापि जगन्नाथ बल्लभ प्रकल्प को जो भाई कर बहुत सुंदर व्यवस्था तो है एवं सब आम भक्त मान निर्भर कैसे आम पुरी सहर ये जी गुड़े प्रकल्प या परिक्रमा प्रकल्प आम के भलि मेन्टेन कर रखा आपको स्वच्छ भाव रखा एवं आमर जो गोटे अभ्यास थाए कौटी टे पान खाऊे पान पिक पकईदे से आम के निजे निजर व्यवहार को मार्जित करवा जो परिवेश सृष्टि ये आध्यात्मिकता को कमी आम बजाय रखा से बर्तमान आम समस्त चैलेंज और मोर विश्वास सबू भक्त मैंने ओडिशा लोक जनसाधारण पूरीर जनसाधारण समस्त ए दिगरे निश्चिंत साहय श्री सेतु आम तो चेष्टा करूँ ये जो लोकार्पण दिन ठारूँ चलो मुझे जाऊँगी सेपट को देखला पुणी